ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଏମିତି ମେସିନ୍ ଦେଖେଇବି, ସେଥିରେ ରୁଟି, ପିଠା, ଆଳୁ ପରଟା ବହୁତ ବଢ଼ିଆ ଭାବରେ ତିଆରି ହୋଇଯାଉଛି। ସାଙ୍ଗରେ କଠା ପଣସ ତରକାରୀ ମଧ୍ୟ ତିଆରି କରି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ କଠା ପଣସକୁ ଛୋଟ ଛୋଟ କରି କାଟି ନେଇଛି। ସେଥିରେ ଲୁଣ ହଳଦୀ ଗୋଳି ଦେଇଛି। ରିଫାଇନ୍ ତେଲ ଏପଟେ ଗରମ କରିଦେଇଥିଲି କଡ଼େଇରେ, ତାକୁ ଛାଣିଦେଲି। ଛାଣିବାର କାରଣ, ସିଝେଇଥିଲେ ହେଇଥାନ୍ତା, କିନ୍ତୁ ସିଝା ପଣସ ଟିକେ ପାଣିଚିଆ ତରକାରୀଟା ହୁଏ। ଆକୁ ଛାଣିକି ଯଦି କରିବ ତରକାରୀ ଏକଦମ ବଢ଼ିଆ ତିଆରି ହେବ ଏବଂ ମାଂସ ତରକାରୀ ଭଳି ଲାଗିବ। ସେଇଥିପାଇଁ ମୁଁ ପଣସ ଗୁଡ଼ିକୁ କଡ଼ା କରିକି ଛାଣିଦେଲି। ତାପରେ ଏପଟେ ଗୋଟେ କଡ଼େଇ ବସେଇ ନେଲି। ସେଥିରେ ସୋରିଷ ତେଲ ଦେଇଦେଲି, ଜିରା ଦେଇଦେଲି, ତେଜପତ୍ର ଦେଇକରି ପିଆଜ ପକାଇଦେଲି। ପିଆଜ ଭାଜି ସାରିକିରି ପିଆଜ, ରସୁଣ, ଅଦା ଆଉ ଟମାଟୋ ମିଶାଇକିରି ବଟା ହେଇଥିଲା ତାକୁ ପକାଇଦେଲି। ପାଉଡ଼ର ମସଲା ଦେଇଦେଲି, ତାପରେ ଲୁଣ ଦେଇଦେଲି। ତାକୁ ଭଲ ଭାବରେ କଷିକିରି ତେଲ ଛାଡ଼ିବା ପର୍ଯ୍ୟନ୍ତ, ପୁରା ଲାଲ ହେବା ପର୍ଯ୍ୟନ୍ତ ମୁଁ କଷି ନେଇଗଲି। ତାପରେ ଏଇ ପଣସକୁ ମୁଁ ସେଥିରେ ପକାଇଦେଲି। ପକାଇକିରି ପୁରା ଭଲ ଭାବରେ କଷି ନେଲି। କଷିକିରି ସେଥିରେ ମିଶାଇଦେଲି। ଏପଟେ ପ୍ରେସର କୁକରରେ କ'ଣ କଲି ନା, ପାଣି ଗରମ କରିକି ରଖିଥିଲି। ସେଥିରେ ଏଇ କଠା ପଣସ କଷାକୁ ନେଇକରି ସେଥିରେ ଢାଳିଦେଲି। ଢାଳି ଦେଇକରି ଆଉ ଟିକେ ପାଣି ଦେଇକରି ମୁଁ କ'ଣ କଲି, ଢାଙ୍କୁଣୀ ସିଟି ଦେବା ପାଇଁ ବନ୍ଦ କରିଦେଲି। ଦୁଇଟା ସିଟି ଦେଇକରି ମୁଁ କ'ଣ କଲି, ତାକୁ କାଢ଼ିଦେଲି। କାଢ଼ି ଦେଇକରି ଏଥର ଦେଖ, ମୁଁ ସିଝେଇକରି ଆଳୁ ରଖିଥିଲି, ଆଗୁଆ ପକାଇ ନଥିଲି। ତାକୁ ମୁଁ ସେଥିରେ ଆଉ 10 ମିନିଟ୍ ଖାଲି ଉପରେ ଢାଙ୍କୁଣିଟା ଥୋଇକରି ମୋ ରସରେ ମିଶାଇବା ପାଇଁ ଛାଡ଼ିଦେଲି। ଏଥର ଆମର ରେଡ଼ି ହୋଇଯାଇଛି। ମୁଁ ସେଥିରେ ଗରମ ମସଲା ପକାଇଦେଲି, କଟା ଧଣିଆ ପତ୍ର ପକାଇଦେଲି। ଏଥର ଆମର ତରକାରୀ ପୁରା ରେଡ଼ି ହୋଇଗଲା। ମୁଁ ଯେଉଁ ଛୋଟ ମେସିନ୍ କଥା କହୁଥିଲି, ସେଥିରେ ଦେଖନ୍ତୁ ମୁଁ ତେଲ ମାରିଦେଲି। ମାରିକିରି ମୁଁ ଗୋଟିଏ ଚକୁଳି ପିଠା ବସାଇଲି। ଚକୁଳି ପିଠା କେତେ ଧଳା ପତଳା ବଢ଼ିଆ ପିଠା ଦେଖାଯାଉଛି। ତାକୁ ତିଆରି କରିକି ମୁଁ କାଢ଼ିଦେଲି। ଆଉ ଗୋଟିଏ ପିଠା ମୁଁ ବସାଇବି। ତେଲ ଟିକେ ମାରିଦେଲି। ପୁଣି ଏଇପାଳି ଟିକେ ମୋଟା ପିଠା ତିଆରି କରିବି। ଦେଖନ୍ତୁ, ମୋଟା ପିଠା ମଧ୍ୟ ବହୁତ ଜଲ୍ଦି ହେଇଯାଉଛି ଏବଂ ବଢ଼ିଆ ଧଳା ପତଳା ଦେଖାକରି ବଢ଼ିଆ ଲାଗୁଛି। ଏଥର ପିଠା ଆମର ରେଡ଼ି ହୋଇଗଲା। ମୁଁ ପୁଣି ଅଟା ଦଳିକି ରଖିଥିଲି, ଗୁଳା ଦେଇଦେଲି। ଅଟାକୁ ମଧ୍ୟ ମୁଁ ତିଆରି କରିକି ଦେଖାଉଛି। ଦେଖନ୍ତୁ, ଅଟା ମଧ୍ୟ ବଢ଼ିଆ ପତଳା ପତଳା ରୁଟି ହେଉଛି। ତାକୁ ଟିକେ ସିଝିବାକୁ ଛାଡ଼ି ଦେଇକରି ମୁଁ ତାକୁ ପୁଣି ମଡ଼େଇଦେଲି। ଏଥର ରୁଟି ଫୁଲିକିରି ବାହାରିଗଲା। ଏଥର ତାକୁ ସିଝିବାକୁ ଛାଡ଼ି ଦେଇକରି ମୁଁ କ'ଣ କଲି ନା, ତାକୁ ରଖିଦେଇକରି ଆଉ ଗୋଟିଏ ଗୁଳା ଦେଇକରି ମୁଁ ତିଆରି କରିବି ଆଉ ଗୋଟିଏ ରୁଟି। ଏଥର ଆଉ ଗୋଟିଏ ରୁଟି ଦେଖନ୍ତୁ ମୁଁ ତିଆରି କଲି, ଆଉ ଟିକେ ଭଲ ପତଳା ହେଇକରି ଭଲ ହେଇଛି। ତାକୁ ସିଝିବାକୁ ଛାଡ଼ି ଦେଇକରି ପୁଣି ତାକୁ ମଡ଼େଇଦେଲି। ଏଥର ରୁଟି ଆମର ରେଡ଼ି। ମୁଁ ଏଥର ଗୋଟେ ପ୍ଲେଟ୍କୁ ସେ କଠା ପଣସ ତରକାରୀ ବାଢ଼ି ନେଉଛି ଏବଂ ପିଠା ରୁଟିକି ବାଢ଼ି ନେଉଛି। କେତେ ନରମ ହେଇଛି ପିଠା, ତରକାରୀ କେତେ ସୁନ୍ଦର ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।